ବହିଟିର ନାମ ବିଚାର ନିୟମ। ଏହାର ଲେଖକ ହେଉଛନ୍ତି ସରଶ୍ରୀ। ଏହାର ପ୍ରକାଶକ ହେଉଛନ୍ତି ତେଜଜ୍ଞାନ ଗ୍ଲୋବାଲ ଫାଉଣ୍ଡେସନ। ଏହାର ପ୍ରଥମ ମୁଦ୍ରଣ 2012 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବିଚାର ନିୟମ ଦ ପାୱାର ଅଫ୍ ହାପି ଥଟ୍ସ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡିଓର ଅପଡେଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ବିଚାର ନିୟମ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଜୀବନର ଜ୍ଞାନ ଚାରିଟି ଆୟାମରୁ ମିଳେ। ସେଗୁଡ଼ିକ ହେଲା ଆସନାୟାମ, ଶାରୀରିକ ଶକ୍ତିର ଆଧାର, ପ୍ରାଣାୟାମ ପ୍ରାଣଶକ୍ତିର ସଞ୍ଚାର, ବିଚାରାୟାମ ଚିନ୍ତାଶକ୍ତିର ଚମତ୍କାର, ମୌନାୟାମ ମୌନ ଶକ୍ତିର ସାକ୍ଷାତକାର। ଉପରୋକ୍ତ ତୃତୀୟ ଓ ଚତୁର୍ଥ ଆୟାମକୁ ଏହି ପୁସ୍ତକରେ ବିଚାର ସୂତ୍ର ଓ ମୌନ ମନ୍ତ୍ର ରୂପରେ ଉପସ୍ଥାପିତ କରାଯାଇଛି। ଏହା ସାହାଯ୍ୟରେ ଆମେ ପ୍ରଶିକ୍ଷିତ ଶରୀର, ନିର୍ମଳ ମନ, ଉତ୍ତମ ଜୀବିକା, ଆଦର୍ଶ ଓଜନ, ଦୀର୍ଘ ଜୀବନ, ଶ୍ରେଷ୍ଠ ମିତ୍ର, ଜୀବନସାଥୀ, କାର୍ଯ୍ୟକୁଶଳତା ଓ ପୃଥିଲକ୍ଷ ପାଇପାରିବା। ଆପଣଙ୍କର ଗୋଟିଏ ମାତ୍ର ସଶକ୍ତ ବିଚାର ସମ୍ପୂର୍ଣ୍ଣ ବିଶ୍ୱର ଦିଗ ନିର୍ଦ୍ଦେଶ କରିପାରେ। ଯଦି ବିଶ୍ୱାସ ହେଉନାହିଁ ତେବେ ଏହି ବହିଟିକୁ ଥରେ ପଢି ଦେଖନ୍ତୁ। ଏହାକୁ ପଢିବା ମାତ୍ରେ ଆପଣଙ୍କୁ ନିଜ ଲକ୍ଷ୍ୟ ସହଜ ପ୍ରତୀତ ହେବ, କାରଣ ଆପଣ ତୃତୀୟ ଆୟାମ ବିଚାରାୟାମକୁ ଉପଲବ୍ଧି କରିସାରିଥିବେ। ଯଦି ଆପଣଙ୍କର ବିଚାର ପ୍ରଥମରୁ ସକାରାତ୍ମକ ତେବେ ଏହି ବହିଟି ଆପଣଙ୍କ ପାଇଁ ପରମ ଆତ୍ମସନ୍ତୁଷ୍ଟି ଆଣିଦେବ। ବିଶ୍ୱାସ ରଖନ୍ତୁ ଯେ ପ୍ରତିଟି ସମସ୍ୟାର ସମାଧାନ ରହିଛି ଓ ତାହା ଆପଣଙ୍କ ଅନ୍ତର ଭିତରେ ହିଁ ରହିଛି। ଏହି ଆସ୍ଥା ରଖି ବହିଟିକୁ ପଢ଼ନ୍ତୁ, ସକାରାତ୍ମକ ପରିଣାମ ପାଇବାକୁ ଆଶା କରନ୍ତୁ ଓ ନିଶ୍ଚୟ ସଫଳ ହେବେ ବୋଲି ଭରସା ରଖନ୍ତୁ। ଯଦି ଆପଣଙ୍କ ଭିତରେ ଆଶା, ଭରସା ଓ ଏହି ପୁସ୍ତକର ଜ୍ଞାନ ରହିଛି ତେବେ ତୃତୀୟ ଚମତ୍କାର ଅବଶ୍ୟମ୍ଭାବୀ। ପ୍ରଥମେ ଆମକୁ ନିଜ ମସ୍ତିଷ୍କ ଉପରେ ବିଜୟପ୍ରାପ୍ତ କରିବାକୁ ହେବ ଓ ନକାରାତ୍ମକ ତର୍କ ବିତର୍କରେ ନ ପଡି ବିଚାର ସୂତ୍ର ଓ ମୌନ ମନ୍ତ୍ରର ସାହାଯ୍ୟ ନେବାର ହୁନ୍ଦର ଶିଖିବାକୁ ହେବ। ତେବେ ଆସନ୍ତୁ ବିଚାରାୟାମର ପୋଲକୁ ପାର ହୋଇ ଏପାରିରୁ ସେପାରିକୁ ଯିବା ଓ ମହା ଆନନ୍ଦ ସାମ୍ରାଜ୍ୟରେ ମୌନର ଦ୍ରଷ୍ଟା ହେବା। ବିଶ୍ୱ ପାଇଁ ସ୍ମରଣଯୋଗ୍ୟ ହେଲା ଭଳି କିଛି ସକାରାତ୍ମକ ବାକ୍ୟ ଆପଣଙ୍କ ପାଖରେ ଅଛି କି? ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇପାରିବା ଭଳି କିଛି ସଶକ୍ତ ବିଚାର ଆପଣଙ୍କର ଅଛି କି? ବିଶ୍ୱକୁ ନୂଆ ମୋଡ଼ ଦେଲା ଭଳି କିଛି ବଳିଷ୍ଠ ଲକ୍ଷ୍ୟ ଆପଣଙ୍କର ଅଛି କି? ଏହି ପ୍ରଶ୍ନର ଉତ୍ତର ହଁ ହୋଇପାରେ ଯଦି ଆପଣ କାଲି ସକାଳେ ଉଠି ସଂକଳ୍ପ ନେବେ ଯେ ବସ୍ତୁ, ଘଟଣା ଅଥବା ବ୍ୟକ୍ତି ନିର୍ବିଶେଷରେ ମୁଁ ଆଜି ଯାହାକୁ ବି ଭେଟିବି, ଯାହା ସମ୍ପର୍କରେ ଆସିବି, ତା ବିଷୟରେ ମୁଁ ଜାଣି ଭଲ ଚିନ୍ତା କରିବି ଓ ସମସ୍ତଙ୍କ ସହିତ ଆଶାପୂର୍ଣ୍ଣ ବାର୍ତ୍ତାଳାପ କରିବି। ଏ ସଂକଳ୍ପ ଶୁଣି ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଅନ୍ୟମାନେ ତ ମୋ ସହିତ ଭଲ ବ୍ୟବହାର କରୁନାହାନ୍ତି, ମୁଁ କେମିତି ସେମାନଙ୍କ ସହିତ ସୁବ୍ୟବହାର କରିପାରିବି? ନକାରାତ୍ମକ ଘଟଣାରେ ସକାରାତ୍ମକ ପ୍ରତିକ୍ରିୟା ମୁଁ ଭଲା କେମିତି ଦେଇପାରିବି? ଏଠି ଅତି ଗୁରୁତ୍ୱପୂର୍ଣ୍ଣ କଥାଟିଏ ମନେ ରଖିବାର ଅଛି, ତାହା ହେଲା ସମସ୍ୟା କେଉଁଠି ବାହାରେ ନାହିଁ, ଅଛି ମଣିଷର ମସ୍ତିଷ୍କରେ। ଅର୍ଥାତ୍ ଅସମ୍ଭବ କ୍ରିୟା ବା ବିଷମ ସମସ୍ୟା କେଉଁଠି ବାହାରି ନଥାଏ, ତାହା ଆମ ମସ୍ତିଷ୍କ ଭିତରେ ଜିଇଁଥାଏ। କୌଣସି ବାଧାବିଘ୍ନ ଆସିଲେ ଏହି ନିରାଟ ସତକଥାକୁ ମନେ ପକାନ୍ତୁ, ସମସ୍ୟା ଆମ ମସ୍ତିଷ୍କରେ ଥିବାରୁ ତାର ସମାଧାନ ବି ସେଇଠି ରହିଛି। ଘଟଣା ତ ନିରନ୍ତର ଘଟୁଥାଏ, କିନ୍ତୁ ଆମେ ତାକୁ ସମସ୍ୟାର ମାର୍କା ଲଗାଇ ଦିଅନ୍ତି। ଦୁନିଆରେ ଅନେକ ସମସ୍ୟା ନାହିଁ, ଗୋଟିଏ ମାତ୍ର ସମସ୍ୟା ରହିଛି, ଆଉ ତାହା ହେଉଛି ଘଟଣାକୁ ସମସ୍ୟା ବୋଲି ଭାବିବା। ଘଟଣା ସହିତ ଆମେ ଭାବୁ ସମସ୍ୟା ସେହି ଘଟଣାରେ ଅଥବା ଅନ୍ୟ କାହାଟାରେ ରହିଛି, କିନ୍ତୁ ବାସ୍ତବରେ ପ୍ରତିଟି ଘଟଣାକୁ ସମସ୍ୟା ମନେ କରି ଆମେ ତାକୁ ନିଜ ମସ୍ତିଷ୍କରେ ପାଳିପୋଷି ବଡ଼ କରିଥାଉ। ଟିକିଏ ପରକି ଦେଖିଲେ ଆମେ ବୁଝିପାରିବା ଯେ ସମସ୍ୟା ଯେତେ ବଡ଼ ହେଉନା କାହିଁକି ତାର ସମାଧାନ ଆମ ଭିତରେ ରହିଛି। ଆମ ଭିତରେ ସବୁକିଛିକୁ ବଦଳାଇ ଦେବାର ଶକ୍ତି ନିହିତ ଅଛି। ଲୋକେ ସେମାନଙ୍କ ସହିତ ଖରାପ ବ୍ୟବହାର କରନ୍ତି ବୋଲି କିଛି ଲୋକଙ୍କର ଧାରଣା ହେଲେ ସତ କଥାଟା ହେଲା ସେମାନଙ୍କର ଏପରି ଧାରଣା ସେମାନଙ୍କ ସହିତ ଖରାପ ବ୍ୟବହାର କରିବାକୁ ଲୋକମାନଙ୍କୁ ପ୍ରେରିତ କରେ। ଅନ୍ୟମାନେ ଖରାପ ବୋଲି ଯେଉଁ ବିଚାରଟି ସେମାନେ ମନରେ ରଖିଥିଲେ ସେଥିରେ ସମସ୍ୟା ଥିଲା, ଏ କଥା ସେମାନେ ଏହି ବିଚାରକୁ ବଦଳାଇ ଦେଲା ପରେ ଅନୁଭବ କରିଥାନ୍ତି। କେବଳ ନିଜ ବିଚାରକୁ ବଦଳାଇ ଦେଲା ପରେ ସେମାନେ ପାଆନ୍ତି ଯେ ଅନ୍ୟମାନେ ସେମାନଙ୍କ ସହିତ ଭଲ ବ୍ୟବହାର କଲେଣି। କିଛି ଲୋକ ଭାବନ୍ତି ଶେଷ ପରିଣତି ସେମାନଙ୍କ ପାଇଁ ସବୁବେଳେ ଦୁଃଖଦାୟୀ ହୋଇଥାଏ। ଫିଲ୍ମ ଟିକେଟ୍ ନେବାକୁ ଘଣ୍ଟେ ଲାଇନ୍ରେ ଠିଆ ହୋଇ ଯେତେବେଳେ ସେମାନଙ୍କ ପାଳି ପଡ଼େ ସେତେବେଳେ ହଲ୍ ହାଉସଫୁଲ୍ ହୋଇଯାଏ, ଶେଷ ପରିଣତି ମୋ ପାଇଁ ମନ୍ଦ ହୋଇଥାଏ।
ଏହି ବିଚାର ହିଁ ନାଟର ଗୋବର୍ଦ୍ଧନ ବୋଲି ଯେତେବେଳେ ସେମାନେ ବୁଝିପାରନ୍ତି ସେତେବେଳେ ତାକୁ ବଦଳାଇ ଦିଅନ୍ତି। ଏବେଠାରୁ ବିଚାର ରଖନ୍ତି ଯେ ମୋର ପ୍ରତିଟି କାର୍ଯ୍ୟ ପୂର୍ଣ୍ଣତାର ସହିତ ପୂର୍ଣ୍ଣ ହୁଏ। ଏହି ବିଚାରକୁ ବଦଳାଇ ଦେଇ ଯେତେବେଳେ ଟିକେଟ୍ ନେବାକୁ ଯାଆନ୍ତି ସେତେବେଳେ ସିନେମା ହାଉସଫୁଲ୍ ଥିଲେ ବି କେହି ଅଜଣା ଲୋକଟି ଆସି ତାଙ୍କୁ ନିଜ ଟିକେଟ୍ ଦେଇ ଚାଲିଯାଏ। କେବଳ ବିଚାରକୁ ବଦଳାଇ ଦେଲେ ସବୁକିଛି ବଦଳିଯାଏ। ମଣିଷ ଜୀବନର ତିନିଟି ମୁଖ୍ୟ ଅଙ୍ଗ ରହିଛି, ହୃଦୟ, ବୁଦ୍ଧି ଓ ହାତ। ହାତ ହେଉଛି ଆପଣଙ୍କ କ୍ରିୟାର ପ୍ରତୀକ, ଯାହାକୁ ବ୍ୟବହାର କରାଯାଏ। ଆପଣଙ୍କ ଦ୍ୱାରା କୁହାଯାଉଥିବା ଶବ୍ଦ ଓ କରାଯାଇଥିବା କର୍ମ ଆପଣଙ୍କ କ୍ରିୟା ଭିତରେ ଅନ୍ତର୍ଗତ, ଏହା ହେଉଛି କ୍ରିୟାର କ୍ଷେତ୍ର। ହୃଦୟ ହେଉଛି ଆପଣଙ୍କ ଭାବନାର ପ୍ରତୀକ, ଭାବନାର କ୍ଷେତ୍ର। ବୁଦ୍ଧି ହେଉଛି ଆପଣଙ୍କ ଜୀବନର ତୃତୀୟ ମହତ୍ତ୍ୱପୂର୍ଣ୍ଣ ଦିଗ, ଏହା ବିଚାର ବା ଚିନ୍ତା ଶକ୍ତିର କ୍ଷେତ୍ର। ଏହା ଥିଲା ବିଚାର ନିୟମ ଦ ପାୱାର ଅଫ୍ ହାପି ଥଟ୍ସ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡର କରିବାକୁ ଚାହୁଁଛନ୍ତି କିମ୍ବା ଏହି ପୁସ୍ତକଟି ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।